ନଥାଏ ସାଙ୍ଗମାନେ। ଏ ଭିଡ଼ିଓଟା ଖାଲି ଆମ ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କଠୁ କିଛି ସାହାଯ୍ୟ ମାଗୁଛି। କାହିଁକିନା ଏବେ ନ୍ୟୁଜ୍ରେ ଦେଖୁଥିବେ ସୋସିଆଲ ମିଡ଼ିଆରେ ଆମ ରାଜବୀରଙ୍କ ପାଇଁ ଯାହାକୁ ବେମାର ହେଉଛି ତାଙ୍କ ଇଞ୍ଜେକ୍ସନ୍ 16 କୋଟି, ତାଙ୍କ ମା ବାପାଙ୍କ ପାଇଁ ସମ୍ଭବ ନାହିଁ। ଯାହାକି କିଛି କିଛି ସାହାଯ୍ୟ କରନ୍ତୁ। ଦେଖ ତା ମା ବାପା କେମିତି କାନ୍ଦୁଛନ୍ତି, ଯାହାହେଲେ ଟିକେ ମନରେ ଦୟା ରଖିକି ସାହାଯ୍ୟ କରନ୍ତୁ। ଯାହା ହେଉଛି ନିଜ ପାଖେ ଯାହା ଅଛି ଯେତିକି ସାହାଯ୍ୟ କରନ୍ତୁ। ତାଙ୍କ ଫୋନ୍ ନମ୍ବର, ତାଙ୍କ ଗୁଗୁଲ୍ ଫୋନ୍ ପେରେ କିମ୍ବା ଗୁଗୁଲ୍ରେ ତାଙ୍କ ପଇସା ପଠାନ୍ତୁ। କାହିଁକିନା ବେଶୀ ନାହିଁ, ଆପଣଙ୍କ ପାଖେ ଯାହା ହେଉଛି ତାହା ପଠାନ୍ତୁ। କାହିଁକିନା ଆମେ ଦିନକୁ ତ 50-100 ଖର୍ଚ୍ଚ କରୁଛନ୍ତି, କାହିଁକି ଜଣଙ୍କ ଜୀବନ ବଞ୍ଚିଯାଉଛି ଜଣଙ୍କର 50 ଟଙ୍କାରେ। ଭାଇ ଜଣକୁ କୁହାଯାଉନି କାହିଁକିନା ଏତେ ଟଙ୍କା ଯିବ, ଏତେ ଟଙ୍କା ନାହିଁ। କାହିଁକିନା ଯେତିକି ହେଉଛି ସେତିକି ଦିଅନ୍ତୁ, ଯାହାକି ରାଜନୀତିଙ୍କ ଜୀବନ ବଞ୍ଚିପାରିବ। ଏବେ ଦେଖୁଥିବେ ଆଉ କମ୍ ଦିନ ଅଛି, ମାତ୍ର 10-15 ଦିନ ତାଙ୍କ ପାଖରେ ଅଛି ସେ ଇଞ୍ଜେକ୍ସନ୍ ନେବା ପାଇଁ। ବହୁତ ଲେଟ୍ ହେଇଗଲେ ତାଙ୍କ ପିଲାକୁ, ତାଙ୍କ ପୁଅକୁ ଆଉ ତାଙ୍କ ପାଇବେନି। ମା ବାପା ପୁଅଟି ଯଦି ଅଲଗା ହେଉଛି ତାଙ୍କ କଥା ତାଙ୍କୁ ଜଣା ଭାଇ। ତମେ ବି ମା ବାପାଙ୍କ ଘରେ ଅଲଗା ହେଇଥିବ ସେଟା ଜାଣିଥିବ। ଭାଇ ପ୍ଲିଜ୍ ମୋର ହାତ ଯୋଡ଼ିକି ଅନୁରୋଧ କରୁଛି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।